दिया ना ये माछ रखी दियो चालू करिया कटाकटी करबा आ रखी दियो जय जगन्नाथ नमस्कार कांटी ओडिया कुकिंग शो परिवार तरफ आपन मानको स्वागत आज हमें गोटे रेड पंपलेट तावा उपर फ्राई करी आपन मानको देखेबू आशा करछि वीडियो आपन मानको भल लागियो वीडियो टे मूळ शेष पर्यंत देखंतु भल लागले आपन लाइक करंतु शेयर करंतु सब्सक्राइब करंतु बेल आइकन दबा पे भूलंतु नै आछंतु वीडियो टे शेष पर्यंत देखियो चला बुधियान ବର୍ତ୍ତମାନ ମାଛ କାତି ଆମେ ଭଲ ଭାବରେ ସଫା କରିଦେଉଛେ ତାର ଗୋଟେ କଟିଂ ହେବ ତା କୋଟ ଟାଇପ୍ର ଏମିତି ଏଇ ଟାଇପ୍ର କୋଟ ଟାଇପ୍ର କଟିଂ କଲେ ମସଲାଟା ଭଲ ପଶିବ ଭଲ ଭାବରେ ସଫା କରିଦେଉଛ ଆମେ ଆମେ ସବୁ ମାଛର ସବୁ କୋଡ଼ କଟିଂ ସବୁ ଏବେ କରିଦେଇଛୁ ତା ପାଇଁ ମସଲା ପ୍ରସ୍ତୁତ କରିବା ତା ପାଇଁ ଆମେ କ'ଣ ନେଇଛେ ନା ଅଦା ରସୁଣ ବଟା ଟିକେ ନେଇଛେ ଯାହାକି ମାଛର ଭଲ ଫ୍ଲେଭର ଆସିବ ଏଇଟା ଆମର ଧନିଆ ଗୁଣ୍ଡ ଏଇଟା ଆମର ହେଉଛି ହଳଦୀ ଗୁଣ୍ଡ ଏଇଟା ହେଉଛି ଆମର ଫିସ୍ ମସଲା ଏଇଟା ଆମର ହେଉଛି କାଶ୍ମୀର ଚିଲି ଦେଲେ ଭଲ ଭଲ ଫ୍ଲେଭର ଆସିବ ଆପଣ ତ ଘରେ ବନେଇବେ ଆମେ ଟିକେ ଅଧିକା ନେଇଛୁ ବୋଲି ଅଧିକା କ୍ୱାଣ୍ଟିଟିର ବନଉଛି ଆପଣ ତ ଘରେ ଯଦି ବନେଇବେ ଗୋଟେ ଗୋଟେ ମାଛ ନେଲେ ସେଇ ଟାଇପ୍ର ବନେଇବେ ଆଉ ଆମର ମେଥି ପତ୍ର କସ୍ତୁରୀ ମେଥି ଆମେ ନେଇଛେ କିଛି ମିଟ୍ ମସଲା ନେଇଛେ ଯେଉଁଟା ଫ୍ଲେଭର ଦେବା ଆପଣ ଭଲ ଫ୍ଲେଭର ଦେବ ଚଟପଟି ଫ୍ଲେଭର ଏଇଟା ଆମର କିଛି ଜିରା ପାଉଡ଼ର ଆଉ ଅଳ୍ପ କିଛି ଲୁଣ ଲୁଣ ଦେଖିକି ଦେବେ ସ୍ୱାଦ ଅନୁଯାୟୀ ଲୁଣଟା ଦେବେ ଆଉ ତା ଦେହରେ ମେନ୍ ହେଉଛି ଲେମ୍ବୁ ଲେମ୍ବୁ ଆମେ ଚାରିଟା ଲେମ୍ବୁ ଆର ଲେମ୍ବୁଟା ଆପଣ ପକେଇଲେ କ'ଣ କି ଟିକେ ଖଟା ଫ୍ଲେଭର ଆସିଲେ ଭଲ ଆସିବ ବଟ୍ ଲେମ୍ବୁ ଲେମ୍ବୁ ଏଇ ଟାଇପ୍ର କାଟିଲେ ବଢ଼ିଆ ହେବ ଆମେ ଦେଶୀ ବାରି ଲେମ୍ବୁ ପୁରା ଦେଶୀ ବାରି ଲେମ୍ବୁଟା ପକେଇଲେ ପୁରା ଟେଷ୍ଟଟା ବଢ଼ିଆ ଆସିବ ପାଣି ଦେଇକିରି ଏଇ ଭାବରେ ଗୋଳେଇ ଦେବା ଭଲ ଭାବରେ
ତମେ ଯେଉଁ ଅଦା ରସୁଣ ପେଷ୍ଟ ପକେଇଲେ ସବୁ ପ୍ରକାର ଯେଉଁ ମସଲା ପକେଇଲେ ମସଲା ଗୋଟେ ବଢ଼ିଆ ଫ୍ଲେଭର ଥାଏ ଆଉ ତାୱା ଉପରେ ଭାଜିଲେ ମସଲାର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ। ସବୁ ପ୍ରକାର ଭଲ ଭାବରେ ମିକ୍ସିଂ କରିଦେବେ, ଭଲ ଭାବରେ ମସଲା କୁଟିଂ କରିଦେବେ ଭିତରେ ବସିକି। ଏଇଟା ଲେୟର ଲେୟର ହୋଇଛି, ତାତେ ଭଲ ମସଲା ପଡ଼ିଦେଲେ ତାତେ ଭଲ ଫ୍ଲେଭରଟା ଆସିବ। ଏହିପରି ଭାବରେ ଆପଣ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦୁଇ ସାଇଡ଼ ଦେବେ ମସଲା, ଏ ଯାକ ଯେଉଁ କୋଟିଂ ହେଇଛି, କୋଟିଂ ଦେଇ ମସଲା ପଡ଼ିଛି, ମସଲାଟା ଯେଉଁ ଲେମ୍ବୁ ଦେଇଛି ପୁରା ଫ୍ଲେଭରଟା ଖଟା ଫ୍ଲେଭରଟା ଆସିବ, ବଢ଼ିଆ ଲାଗିବ। ମାଛ ଟିକେ କଟା ହେଇଛି, ଏଇଟା ପୁରା ଭିତରେ ମସଲା ଟିକେ ଭଲ ଭାବରେ ମସଲା ହେଇପାରିବ। ଏତେ ମସଲା ଟିକେ ଅଧିକା ଲାଗିବ ଯେହେତୁ ଆମେ ତାୱାରେ ଖାଲି ତେଲରେ ଫ୍ରାଏ କରିବା, ଆଉ ଛାଣିଆନି ସେକିଲା ଟାଇପ୍ର ଫ୍ରାଏ କରିବା। ମସଲା ପୁରା ପ୍ରତି କୋଡ଼ରେ ମସଲା ଅଛି, ପକେଇଲେ ସୂର୍ଯ୍ୟମୁଖୀ ତେଲ ତେଲ ଗରମ ହେଇଯାଇଛି, ମାଛ ଆମେ ଯୋଉ ମସଲା ସବୁ ଭଲ ଭାବରେ ଦେଇକି ଇଏ କରିଦେଇଛେ, ବର୍ତ୍ତମାନ ତାକୁ ତାୱାରେ ଭାଜିବା। ଗୋଟା ମାଛ ପ୍ରାୟ ବହୁତ ବଢ଼ିଆ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଦେଖାଯାଉଛି। ବଢ଼ିଆ ବାସ୍ନା ବି ଆସିଲେଣି, ଜଙ୍ଗଲରେ ତାୱା ପ୍ରାୟ ଜଙ୍ଗଲ ମାଛ ଅଛି, କି ଜଙ୍ଗଲ ମଜା ଗୋଟେ ନିଆରା ନିଶ୍ଚିତ। ତାପରେ ଗୋଟା ମାଛ ରେଡ଼୍ ପମ୍ପଲେଟ୍ ଗୋଟା ଆମର ତାୱା ଉପରେ ଫ୍ରାଏ କରୁଛୁ, ଏଇଟା ଗୋଟେ ନୂଆ ବୁଧିଆ ପରେ ଆମର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ଆମର ବୋଧେ ସମ୍ପୂର୍ଣ୍ଣ ହେଇଗଲାଣି ଏବେ କାଢ଼ିନେବା ଭଜା। ବର୍ତ୍ତମାନ ରେଡ଼ି, ବଢ଼ିଆ ଦେଖାହେଉଛି, ବାସ୍ନା ବି ବଢ଼ିଆ ଆସିଲାଣି। ଗୋଟେ ସାଇଡ଼ ହେଇଗଲାଣି, ବର୍ତ୍ତମାନ ଆମର ରେଡ଼୍ ପାମ୍ପଲେଟ୍ ତାୱା ଉପରେ ରେଡ଼ି ହେଇଯାଇଛି। ଆସନ୍ତୁ ଟେଷ୍ଟ କରିବା, ବୁଝିବା ନା କ'ଣ କେମିତି ବଢ଼ିଆ ହେଇଛି, ଆଜି ଗୋଟେ କଲର୍ ବି ଭଲ ହେଇଛି, ବାସ୍ନା ବି ବଢ଼ିଆ ଆସୁଛି। ତା ଦ୍ୱାରା ଆମେ ପିଆଜ ଦେଇଛେ, ଗୋଲ କାଟିକି ଟମାଟୋ ଦେଇଛେ, ଲେମ୍ବୁ ଦେଇଛେ, ଧନିଆ ପତ୍ର କିଛି ପକେଇଛେ, ପୁଦିନା ପତ୍ର କିଛି ପକେଇଛେ, କଞ୍ଚା ଲଙ୍କା ଫାଡ଼ କରି କଞ୍ଚା ଲଙ୍କା ଫାଡ଼ ଲେମ୍ବୁର ଚଟଣିଟା ତା ଉପରେ ପଡ଼ୁଛି, ବହୁତ ଟେଷ୍ଟ। ଚାଲ ଟେଷ୍ଟ କରିବା, ଚାଲନ୍ତୁ ଚାଲ ଚାଲ ବୁଧିଆ ନା କ'ଣ ଟେଷ୍ଟ କରିବା, ଟେଷ୍ଟ କରିବା, ଟେଷ୍ଟ କରିବା କେମିତି ହେଇଛି ଆଜି। ମାଛ ଘରେ ପୁରା ବଢ଼ିଆ ଭାବରେ ସିଝି ଯାଇ, ଦେଖ ପୁରା ପୁରା ରାଉଣ୍ଡ ରାଉଣ୍ଡ ବାହାରିଛି, ପୁରା ପିସ୍ ପିସ୍ ବାହାରିଛି, ପୁରା ପିସ୍ ପିସ୍ ଦେଖ ବଢ଼ିଆ ଭାବରେ ସିଝିଯାଇଛି।
टेस्ट करिया टेस्ट कर कहां दी बियाज लगे है बड़ा टेस्ट है पूरा बबल आपण माने ए भली बनांतु निजे खांतु परिवार वर्ग को भी खवांतु आ तो लिंबू रसटा पहिला पुदीना रसटा देला पुदीना लेपटा पुदीना दे लागु छी बड़ा लागु टमाटर ठीक प्याज